ଆମକୁ 384 କମ୍ପ୍ୟୁଟର ପ୍ରୋଗ୍ରାମର ମାନେ ଅଛୁ ଆମକୁ ରେଗୁଲାର କରିବୁ ଆମେ ଦୀର୍ଘ 13 ବର୍ଷ ହେଲା ସରକାରଙ୍କର ସବୁ ଜାଗାକୁ ଆମକୁ ସପୋର୍ଟ କରୁଛୁ ଏବଂ ଆମ ସହିତ କାମ କରୁଥିବା 300 ଏସ୍ଆଇ ମାନଙ୍କୁ ଆଉଟସୋର୍ସରୁ ଉଦ୍ଧାର କରି ତାଙ୍କୁ କଣ୍ଟ୍ରାକ୍ଚୁଆଲ କରିବା ହେଉଛି ଆମର ଦାବି ଆମେ ବାରମ୍ବାର ସରକାରଙ୍କୁ କରିଥିଲେ ମଧ୍ୟ କାଳେ ଆମର ଚାକିରିର ସ୍ଥାୟିତ୍ୱ ରହିଲେ ତଳ ସ୍ତରରେ ରହୁଥିବା ଦୁର୍ନୀତି ପଦକୁ ଆସିଯିବ ବୋଲିକିରି ଆମକୁ ତାଙ୍କେ ଚାପି ରଖିଥିଲେ ଏବଂ ସରକାରଙ୍କର ମୁଖ୍ୟମନ୍ତ୍ରୀ ଏବଂ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟର ଦେଇଥିଲେ ମଧ୍ୟ ଆମକୁ ଜାଣିଶୁଣି ସେମାନେ ଚାପି ରଖୁଛନ୍ତି ତାଙ୍କର ଦୁର୍ନୀତି ପଦାରେ ପଡ଼ିଯିବ ବୋଲି ଏଥର ଆମେ 23 ତାରିଖରୁ ଷ୍ଟ୍ରାଇକ୍ରେ ବସୁଛୁ ଆମେ ଆଜିର ରାଲି ପରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଏବଂ ଦରକାର ପଡ଼ିଲେ 658 ପରିବାରର ଯେଉଁ ବ୍ୟକ୍ତିମାନେ ଅଛନ୍ତି ଆମେ ଆତ୍ମାହୁତି ଦେଇଦେବୁ ସେଥିପାଇଁ ସରକାର ହିଁ